ରାଧାକୃଷ୍ଣ ସାଙ୍ଗମାନେ, କେଉଁ ଦେବାଂଶୀ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଝିଅ ସକାଳୁ ଉଠିଗଲାଣି। ଉଠିକି ଟିକେ ଖେଳୁଛି। ଖେଳି ସାରିଲେ ତ ଟିକେ ଖେଳିଲେ ଟିକେ ଫ୍ରି ହେଇଯିବ ଆଉ ଫ୍ରି ହେଲେ ସେ ଖାଇବ। ଏମିତିରେ ତ ଖାଇବା ପାଇଁ ରାଜି ହୁଏନି, କିନ୍ତୁ ଖୁଆଇବାକୁ ପଡ଼ିବ ଯାହା ବି ହେଲେ। ତ ସେଥିପାଇଁ ତାକୁ ଟିକେ ଖେଳଉଛି। ଖେଳି ସାରିଲା ପରେ ସେ ଖାଇବ। ତାକୁ ଖୁଆଇବି, ଖୁଆଇକି ତାର କାମ ସାରିକି ଆଜି ଗୋଟେ ଯେହେତୁ ବାହାଘରିଆ ଯିବାର ଅଛି, ତ ସେଥିପାଇଁ ଟିକେ ଟିକେ ଶୀଘ୍ର କାମ ସାରିବାକୁ ପଡ଼ିବ। ତାକୁ ଗାଧୁଆ ପାଧୁଆ ସାରିଦେଲି। ସାରି ଦେଇକି ବୋଉଙ୍କ ପାଖରେ ଛାଡ଼ିକି ତାକୁ ଗଲି। କୁଆଡ଼େ ଗଲୁ ଆମେ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଗଲୁ। ଯେ ବାହାରିଲୁ ଗୋଟେ ଜୁଏଲାରୀ ସପ୍ ବାହାରିଲୁ। ସେ ଜୁଏଲାରୀ ସପ୍ଟା ଯେହେତୁ ଆମ ଘର ପାଖାପାଖି, ତ ମୁଁ ନନାକୁ ଆଗରୁ ଫୋନ୍ କରିଦେଇଥାଏ, ଟିକେ ସୁନାକୁ ନେଇକି ଆସିବୁ, ସୁନାକୁ ଦେଖିବେ। ଏଇ ତ ହେଲା ସୁନା। ସେ ଚଷମା ଖୋଲି ଦେଖନ୍ତୁ ମୋତେ କେମିତି ଦେଖୁଛି। ଆଉ ସେ ଆସିଲେ ମାତ୍ରେ ଖୋଜିଲା ବାୟାଣୀ। ବାୟାଣୀ ହେଲା ଝିଅ। ସେ ଝିଅକୁ ବାୟାଣୀ ଡାକେ ଆଉ ଝିଅକୁ ଭଲ ପାଏ ବି। ମୋତେ ବି ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ତ ସେ ସେଥିପାଇଁ ଆସିକି ନାନୀ ମା, ବାୟାଣୀ, ଆଗ ବାୟାଣୀ ଖୋଜିଲା। ଆଉ ତାପରେ ତା ସହିତ ଦେଖା ହେଇକି ଆମେ ଆସିଲୁ ବାହାରି। ଆସିକି ସମସ୍ତେ ବାହାରିକି ବାହାରିଲୁ। ଦେଖନ୍ତୁ, କକା ଧରିଛନ୍ତି ଝିଅକୁ। ଆଉ ତ ମୁଁ ଗୋଟେ ଫଟୋ ଉଠେଇଥିଲି ସେଠି। ସାନମା କହିଲେ, ହଁ, ମୋର ଗୋଟେ ଫଟୋ ଉଠା। ସାନମା, ବୋଉ, କକା ସମସ୍ତେ, ମାନେ ସମସ୍ତେ ମିଶିକି ଫଟୋ ଉଠିଲୁ। ତାପରେ ଆମେ ଗାଡ଼ିରେ ବସିଲୁ, ବାସ୍ ଚାଲିଲୁ। ଯିବାର ଅଛି ବାହାଘରିଆ। ତ ବାପା ଆଗରେ ବସିଥାନ୍ତି, ସାନମା, ବୋଉ ପଛରେ, ମଝିରେ କକା, ମୁଁ। କକା ତାଙ୍କର କହିଲେ, କହିଲେ, ମୋତେ ଝିଅକୁ ଦିଅ, ମୁଁ ଧରୁଛି, ସେ ଶୋଇପଡ଼ିବ। କିନ୍ତୁ ଗୀତ ବାଜିଲେ ତ ତାର ମଜା, ନାଚିବ। ଯେମିତି ଗୀତ ବାଜିଲା, ସେ ସେମିତି ନାଚ ତାର ଆରମ୍ଭ ହେଇଗଲା। ନାଚିଲା, ତାପରେ ଧୀରେ ଧୀରେ ବି ଶୋଇଲା। ଶୋଉଥାଏ, ଉଠୁଥାଏ, ଏମିତି ହେଉଥାଏ। ଗୀତ ବାଜିଲେ ନାଚୁଥାଏ। ତ ରାସ୍ତାରେ ଗଲାବେଳେ ଆମର ସହିତ ନାନୀ ଭାଇନା ଦେଖା ହେଲେ। ନାନୀ ଭାଇନା ସେଠି ବି ଦେଖା ହେଲେ ନୁହେଁ, ଆମ ସହିତ ସେ ବାହାର ଯିବେ ଆମ ସହିତ। ତ ରାସ୍ତାରୁ ଆମେ ସମସ୍ତେ ସାଙ୍ଗ ହେଇଗଲୁ। ଏ ଦେଖନ୍ତୁ, ପୁଅ ଝିଅ, ମାନେ ଭଣଜା ଭାଣିଜି, ସିଏ ଆମ ଗାଡ଼ି ପଳେଇ ଆସିଲେ। ଯେହେତୁ ଝିଅ ଅଛି, ଟିକେ ମଜା ହେବ ତାଙ୍କର। ତ ଆମ ଗାଡ଼ି ପଳେଇ ଆସିଲେ ଆଉ ବାପା ସେ ଗାଡ଼ି ପଳେଇଲେ। ତ ଆମେ ପହଞ୍ଚିଗଲୁ ସେ ବାହାଘର ଯେଉଁଠି ହେଉଥିଲା, ମାନେ ରିସେପସନ୍ ଥିଲା, ତ ସେଠି ପହଞ୍ଚିଗଲୁ। ଏପଟେ ଝିଅକୁ ନାନୀ ତାଙ୍କ ଧରିଥାନ୍ତି। ଯେହେତୁ ତାକୁ ଗରମ ହେଉଛି, ତାକୁ ଫ୍ୟାନ୍ ପାଖରେ ଧରିକି ବସିଥାନ୍ତି। ସେପଟେ ସିଏ ତାଙ୍କର ବୁଝୁଥାନ୍ତି, ଭଣଜା ଭାଣିଜି ଖାଉଛନ୍ତି। ଭାଇନା ବି ସେଠି ବସିଥାନ୍ତି ତାଙ୍କ ପାଖରେ। ତ ତାପରେ ସେପଟେ ମାନେ ଆଉ ଜଣେ ନାନୀ, ସେ ସେଠି ବ୍ୟସ୍ତ ଥାଆନ୍ତି, ମାନେ ବଡ଼ ଯା, ସିଏ ବ୍ୟସ୍ତ ଥାଆନ୍ତି। ଏ ତ ତାଙ୍କ ପାଖକୁ ଯାଇପାରିଲିନି, ଯେହେତୁ ସେ ଲେଖାଲେଖିରେ ବ୍ୟସ୍ତ ଥାଆନ୍ତି। ଆଉ ଏପଟେ ଆସିକି ଝିଅକୁ ଖୁଆଇଲି। ତାର ଖାଇବା ଟାଇମ୍ ହେଇଯାଇଥିଲା। ତାକୁ ଖୁଆଇଲି। ଖୁଆଇ ସାରିକି, ତାର ଖାଇବା ଟାଇମ୍ ହେଇଯାଇଥାଏ, ତ ତାକୁ ଖୁଆଇଲି। ଖୁଆଇ ସାରିକି ତାକୁ ତା ବାବା ଧରିକି ଟିକେ ବୁଲେଇଲେ। ମାନେ କେମିତି ବୁଲଉଛନ୍ତି ତାକୁ, ନ ବୁଲିଲେ କାନ୍ଦିବ, ମାନେ ବାନ୍ତି କରିବ। ସେଥିପାଇଁ ତାକୁ ଟିକେ ବୁଲଉଛନ୍ତି। ଆଉ ତାପରେ ତାର ଝିଅର ଖାଇବା ସରିଲା ପରେ ଆମେ ବାହାରିଲୁ। ବାହାରିଲା ପରେ ରାତି ତ ସେତେବେଳକୁ 10-11 ହେଇଯାଇଥାଏ। 11:30 ହେବ ଆସି ପହଞ୍ଚିଲୁ ଘରେ। ତାପରେ ଯେମିତି କେମିତି ଅନ୍ଧାର ରାତି, ଆମେ ଆସି ପହଞ୍ଚିଲୁ ଘରେ। ଘରେ ପହଞ୍ଚିଲା ପରେ ଝିଅର ଗୋଟେ ଦୁଇଟା ଫଟୋ ଉଠେଇଲି। ଯେହେତୁ ଫଟୋ ଭଲସେ ଉଠେଇ ପାରିନଥିଲି, ସେ କେମିତି ମୋତେ ଗେଲ କରୁଛି, ମାନେ ଗେଲୁ କରିଦେଉଛି ହାତରେ। ତ ତାପରେ ତାକୁ ଶୁଆଇଦେଲି ଆଉ ବାସ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।